सब जानी नुहे कि प्रतीकात्मक भाव में पुराण पंचम भितर लुचि रही दर्शन तत्व फिलोसफी को मन ध्यान दे शुणे गत काली जो भाई कहले कड़े गले भाई कहले मन टा पूरा दिल हो गला माने कथा बस्तु ताको भल लागिला वास्तव रे मु काली भल कहिली कोन पई जानिछ ना मो कथा आपन को काई के भल लागिला जानिछ नि मु भल न हे मो तो 5 फुट 3 इंच रो लोक मो तो कोला मच्छ मच्छ शरीर मु को सुंदरियाटा जे मो कथा भल लागिला कथा होची मु जाहे को विषय रे कहिली सीए सुंदर हजी हजी बोला सेति पई कथाटा सुंदर लागिला श्याम सौम्यु कांति दिव्यु मूर्ति नवघन श्याम सुंदर प्रभु तेणु सीए हूँ सर्वश्रेष्ठ सुंदर तेणु कथा जी भी कह कथा सुंदर कहला वाला मुह नुह कि शुणिला वाला आप आपण भावुचंति कि शुणिला वाला बिल्कुल नुहे ठाकुर आपणको चांस देइचंति चांस कम वन चांस छाडी देला मिळिबनी आपणको ठाकुर देइचंति आपणको स्त्री राज देह खराब होइथांता आपण डाक्टरखाना जाइथांता ना प्रवचन सुने कहिथांता जो मैंने बुढ़ा बुढ़ी बस नातुणी नाती देह खराब है से मन दुख में घरे बस था प्रवचन शुणा आपण दुटा ट्रक किणी ड्राइवर आक्सीडेट कर दी खबर आसा प्रवचन को आसवे ना से समस्या समाधान करेंगे कहतु ना प्रवचन को आसपारे तेरे आपण पर पिस्थित सब अनुकूल किए कर भगवान तेणु चान्स दे सत्संग कर तेणु सीए शुणी आपण मान भितर सीए अच्छा मो भितर भी सीए अच्छा कहला वाला सीए शुणिला वाला सीए से अभिराम परमंश कही दास दोषन घर मोर प्राणनाथ दास दोषन घर मोर छोट बेले ड्रामा मेट्रिक पढ़ला बेले पंचस्तरी साउंड रे ड्रामा हाँ कि सुंदर कि डिस्टर्बेंस नथिला तबे केमिति ना सेटी ऑपरेटर भलो थे हां कि नहीं ऑपरेटर रो सेटा होची बहादुर जंत्र नुहे जंत्री जे ताको चलो तेनो मु गोडे जंत्र मणिसर देहटा गोडे जंत्र बुझि परजो ना कोनसी वैज्ञानिक एडी सुंदर जंत्र तयार करि परिबो ना हां कि नहीं वैज्ञानिक जते जंत्र सब तयार हेजी से जंत्र आ ए जंत्र भीतर फरक नहीं अछि कि नहीं सब जंत्र रो फोटो उठाई हबो भगवान आमको तैयारी कले आम भितर मन दे बुद्धि चेतना देवेक कैमेरा वाला फोटो उठेले या भितर जो बुद्धि फोटो उठे पार भगवान केमिया जंत्र तैयारी कर तबे मो भितर से आत्मा रूपी नारायण जंत्र ही मत जमी बजे मुझे बाजी आपण मैंने बाजा शुणे तेणु कहला वाला मुँह नुहे कि शुणिला वाला आपण नुहत कथा कहे सीए कथा शुणे सीए आपण सीए मो भितर बुझेगा कथा तेरे सजन बृंद भगवान आदिंत को गणना करने समर्थन नुहे किंतु गुंडुची मूसा पिठी जी धूलीगला सेतु बंधर कौन से कार्य है गुंडुची मूसा भगवान रामचंद्र सेतु बंध तैयारी माँ जानकी को लंका कटक जाए उधार करेंगे जिते सेतु बंध तैयारी कले गोटे गुंडुची मूसा किसी पिठी से धूली नहीं छाड़ दूसरा अच्छा गुंडुची मूसा पिठी से जी पर धूली जाऊला से तो अतल जलराशि कड़े भासी जाऊला हाँ कि नहीं कौन काम लगुला लगुन तबे कौन गुंडुची मूसा करूला ना भगवान सत्य सनातन धर्म प्रतिष्ठा करने को निराकार रु साकार लीलार मुझे साहय करी तेणु जो लीलार साला सजन बृंद भगवान जी काम कै भगवान जी नाम गाए से जीवर ता आम आपे आपे बढ़ी जाए हाँ कि नहीं आज्ञा ठीक
କ୍ଷୀର ଆଉ ପାଣି ଏଟା ମିଶିଗଲା ହେଲା କଣ ପାଣିଟା କ୍ଷୀର ରେଟ୍ରେ ବିକ୍ରି ହେଇଗଲା ନା ହଁ କି ନାଇଁ ଆଉ ପାଣିର ଦାମ ବଢିଗଲା ନା ପାଣି ସହିତ କ୍ଷୀରଟା ଯେତେବେଳେ ମିଶିଗଲା ଆଉ ପାଣିର ରଙ୍ଗ ବଦଳିଗଲା ସେ କ୍ଷୀର ରଙ୍ଗ ହେଇଗଲା ହଁ କି ନାଇଁ ପାଣିର ଦାମ ବଦଳିଲା ରଙ୍ଗ ବଦଳିଲା ରୂପ ବଦଳିଲା ବେଶ ବଦଳିଲା ଆଉ କ୍ୱାଲିଟି ବଦଳିଗଲା କ୍ଷୀର ହେଇଗଲା ପାଣି କ୍ଷୀର ହେଇଗଲା ତେଣୁ ସଜନ ବୃନ୍ଦ ତେବେ ଆଜି ଆମେ ଆସିଛେ କଣ ପାଇଁ ନା ଭଗବାନଙ୍କର କାମ କରିବାକୁ ଗୁଣ୍ଡୁଚି ଓଷା ଭଗବାନଙ୍କର କାମ କଲା ନାମ ଗାଇଲା ତେଣୁ ହେଲା କଣ ନା 56 କୋଟି ଜୀବ ଭିତରେ ଗୁଣ୍ଡୁଚି ଓଷା ପିଠିଟା ସୃଷ୍ଟି ଆରମ୍ଭରୁ ସମତଳ ଥିଲା ଭଗବାନ ରାମଚନ୍ଦ୍ର ତାଙ୍କ କାମରେ ଲାଗୁଛି ବୋଲି ଖୁସି ହେଇ ଯେତେବେଳେ ପିଠିରେ ହାତ ମାରିଦେଲେ ତିନିଟା ଗାର ଯୁଗ ଯୁଗକୁ ଆମର ସ୍ମାରକୀ ହେଇ ରହିବ ତେବେ ଗୁଣ୍ଡୁଚି ଓଷାର ଦାନ ବଢିଗଲା କି ନାହିଁ ଆମେ ଆଜି ଆସିଛେ ଆମେ ହଉଛେ ସବୁ ପାଣିଆ ଭଗବାନ ହଉଛନ୍ତି ଅମୃତ ତୁଲ୍ୟ କ୍ଷୀର ଆଜି ନୀର ଆଉ କ୍ଷୀର ଏକାଠି ହବାକୁ ଏ ଜାଗାକୁ ଆମେ ବୁଝିପାରୁଛନ୍ତି ନା ଆଉ ଭଗବାନଙ୍କ ସହିତ ମିଶିଗଲେ ଆମର ବି ଦାମ ବଢିଯିବ ହନୁମାନଙ୍କର ଦାମ ବଢିଗଲା ମର୍କଟ ଜାତି ବାନର ଜାତି ଭଗବାନଙ୍କର କାମ କଲେ ମନ୍ଦିରରେ ଭକତ ଭଗବାନ ହେଇ ପୂଜା ପାଇଲେ ହଁ କି ନାହିଁ ଆଜ୍ଞା ହନୁମାନ ଭକତ ହେଇକିରି ଲୋକମାନଙ୍କ ଠାରୁ ପୂଜା ପାଇଲେ ମନ୍ଦିରରେ ସ୍ଥାନ ପାଇଲେ କାହିଁକି ନା ଭଗବାନଙ୍କର କାମ କରିଥିଲେ ମାତା ସୀତାଙ୍କୁ ଠାକ କରିଥିଲେ ହଁ କି ନାହିଁ ସମୁଦ୍ର ଡେଇଁ ଯାଇଥିଲେ ତେଣୁ ଆମେ ବି ସେମିତି ଯଦି ପୁରାଳ ପଂଶମି ଆମେ ଯୋଉ ପାଳନ କରୁଛେ ପୂଜା ବିଧି ଅନୁଷ୍ଠାନ ଏଥିରେ ଯଦି ମନ ଧ୍ୟାନ ଦେଇ ତାଙ୍କ କାମ ଆମେ କରିବା ନିରଳ ସ୍ୱଭାବରେ କରିବା ନିଃସ୍ୱାର୍ଥପର ଭାବରେ କରିବା ଆନ୍ତରିକ ସଦିଚ୍ଛାର ସହିତ କରିବା ତେବେ ଆମର ବି ଦାନ ବଢିଯିବ ବୁଝିପାରୁଛନ୍ତି ନା କଥା ତେବେ ମନ ଧ୍ୟାନ ଦେଇଛି ଗତକାଲି କିଛି ସଦାତ୍ମା ମତେ କହିଥିଲେ ପୁରାଳ ପଞ୍ଚମୀ ସମ୍ପର୍କରେ କିଛି କଥାବସ୍ତୁ କହିବେ ମାନେ ବିଶେଷ କରି ଆପଣମାନେ ଯେତେବେଳେ କୁମ୍ଭାର ଜାତିର କୁମ୍ଭକାର ଭାଇମାନେ ଏ କାର୍ଯ୍ୟକ୍ରମକୁ ପାଳନ କରୁଛନ୍ତି ସବୁବେଳେ ନିଜ ସମ୍ପର୍କରେ ଜାଣିବାକୁ କିଛି ଇଚ୍ଛା ନାହିଁ ସେଇଟା ହଉଛି କଥା ନିଜ ସମ୍ପର୍କରେ ଜାଣିବା ଜଗତରେ ଆମେ ପ୍ରକୃତରେ ନିଜେ ନିଜର ପରିଚୟ ପର୍ଯ୍ୟନ୍ତ ପାଇ ନା ପାଇଛନ୍ତି ଯଦି ମତେ ଜଣେ ପଚାରିବ ହୁ ଆର୍ ୟୁ ମୁଁ ଉତ୍ତର କଣ ଦେବି ମତେ ଯଦି ଜଣେ ପଚାରିବ ତମେ କିଏ ମୁଁ କଣ କହିବି ବିପିନ ବିହାରୀ ସାନଲ ବିପିନ ବିହାରୀ ସାନଲ ମୋର ପ୍ରକୃତ ପରିଚୟ ମୋ ଘର ଦୂର ଆଗୁଆ ସାହି ଏଇଟା କଣ ପରିଚୟ ଆଜ୍ଞା ଏଇଟା ମୋର ବାସ୍ତବ ପରିଚୟ କି ମୁଁ ଯୋଉଦିନ ଜନ୍ମ ହେଲି ଗାଁ ଯାକ ଲୋକ କହିଲେ କି ଆଜି ବିପିନ ଜନ୍ମ ହେଇଛି ଏକୋଇଶିଆ ଦିନ ଚିହ୍ନଟ କରିବାକୁ ଗୋଟେ ନାଁଟେ ଦିଆହେଲା ମୁଁ ଯଦି ସେଇ ନାଁର ଲୋକ ହେଇଥାନ୍ତି ସମଗ୍ର ପୃଥିବୀରେ ଗୋଟେ ନାଁ ମୁଁ ରହିଥାନ୍ତା ଆହୁରି ତ କେତେ ବିପିନ ଅଛନ୍ତି ହଁ କି ନାହିଁ ତେଣୁ ସେଇଟା ମୋର ପ୍ରକୃତ ନାମ ନୁହେଁ ମୁଁ ପ୍ରକୃତରେ କିଏ ଆୟାମ ଏ ସୋଲ ମୁଁ ବିପିନ ବିହାରୀ ସାମଲ ନୁହେଁ ଏଟା ଦେହର ପରିଚୟ କିନ୍ତୁ ଏ ଦେହ ଭିତରେ ଗୋଟେ ଅଛି ଆତ୍ମା ସେଇଟା ହଉଛି ବାସ୍ତବ ପରିଚୟ ସେଇଟା ଯେପର୍ଯ୍ୟନ୍ତ ଏ ଦେହ ଭିତରେ ଅଛି ମୁଁ କଥା କହୁଛି ଆପଣ ଏମସିଏଲରେ ଡ୍ୟୁଟି କରୁଛନ୍ତି ହଁ କି ନାହିଁ ଯଦି ସେ ଆତ୍ମା ଦେହରୁ ବାହାରିଯିବ ଯାଇକି ମୋ ଶ୍ରେଣୀରେ ପହଞ୍ଚିବ ଜୀବ ହେଇଯିବ ସବ ବୁଝିପାରୁଛନ୍ତି କଥା ତେଣୁ ସଜନ ବୃନ୍ଦ ତେବେ କହିବାର ତାତ୍ପର୍ଯ୍ୟ ଏ ଆତ୍ମା ଏ ଦେହରେ ଅଛି ସିଏ ହଉଛି ପ୍ରକୃତରେ ପରିଚୟ ମୁଁ ହଉଛି ଆତ୍ମା ଆତ୍ମା ସବୁରି ଭିତରେ ଅଛି ଆପଣ କହିଲେ ଯେ ଆମେ ଯୋଉ କୁମ୍ଭକାର ଭାଇମାନେ ପୁରାଳ ପଞ୍ଚମୀ ପାଳନ କରୁଛୁ ଏହାର ଉଦ୍ଦେଶ୍ୟ ବାସ୍ତବରେ କଣ ଆପଣ ନିଜକୁ ଟିକେ ସ୍ୱତନ୍ତ୍ର ବୋଲି ଭାବୁଛନ୍ତି ହଁ କି ନାହିଁ ସଂସାରରେ ଚାରି ବର୍ଣ୍ଣ ଅଛନ୍ତି ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ନାଇଁ କି ପୁଣି ବ୍ରାହ୍ମଣ ମାନଙ୍କ ଭିତରେ କେତେ ନା ନାଥ ପାଣି ପଣ୍ଡା ମିଶ୍ର ଆଚାର୍ଯ୍ୟ କେତେ କଥା ନାଇଁ କି ମେଡ ପୁଣି କ୍ଷତ୍ରିୟ ଅଛନ୍ତି ଦଳ ବେହେରା ସାନନ୍ତ ରାୟ ସିଂହ ମୁଁ ସାନଲ କିଏ ଗୋଡ ନାୟକ କେତେ ନାଇଁ ତେବେ ଆମେ ପୁଣି ବୈଶ୍ୟ ଅଛନ୍ତି ବୈଶ୍ୟ ଜାତିରେ ସେମିତି କେତେ ପ୍ରକାର କଥା ତେଲି ହଉଛି ବୈଶ୍ୟ ଗୁଡିଆ ହଉଛି ବୈଶ୍ୟ ନାଇଁ ଏମିତି କେତେ ପ୍ରକାର ସବୁ ଅଛନ୍ତି ତେବେ ନିଜ ସମ୍ପର୍କରେ ଜାଣିବାର ଇଚ୍ଛା ପ୍ରଥମେ ଖାଲି ଜାଣନ୍ତୁ ଆମେ ସମସ୍ତେ ସମାନ ହଁ କି ନାହିଁ ଆମେ ସମସ୍ତେ ସମାନ ଏ କଥା ମୁଁ କହୁନି ମୁଁ କହିବି ମୁଁ କଥାବସ୍ତୁକୁ ନେବି କିନ୍ତୁ ଫଣ୍ଡାମେଣ୍ଟାଲ ଆପଣ ମୁଣ୍ଡରେ ରଖନ୍ତୁ ଆମେ ବାସ୍ତବରେ ସମସ୍ତେ ହଉଛନ୍ତି ମଣିଷ ହଁ କି ନାହିଁ ଆପଣ କୁମ୍ଭାର ଜାତିର ବମ୍ବେ ରେଲୱେ ଷ୍ଟେସନ ପାଖରେ ଛିଡା ହେଇଥିଲେ ଆପଣଙ୍କୁ ଦେଖୁ ଦେଖୁ କେହି ଜଣେ କହିବ ଇଏ କୁମ୍ଭାର ଜାତିର ଲୋକ
କହିପାରିବନି ଆପଣ ମାନଙ୍କର ମୁଣ୍ଡରେ କି ଦେହରେ କୁମ୍ଭାର ବୋଲି କୌଣସି ଚିହ୍ନ ନା, କିନ୍ତୁ ମଣିଷ ବୋଲି ଲୋକ ଚିହ୍ନି, କେହି କୁକୁର କହିବେ ନା, ମଣିଷ ବୋଲି ଚିହ୍ନି, ବୁଝିପାରୁଛନ୍ତି ନା? ତେବେ ଆମ ଭିତରେ ଯୋଉ ଆତ୍ମା ଅଛି ସିଏ ସମା ଅଲେଖ ଧରଣର ପୃଷ୍ଠପୋଷକ ସନ୍ତ କବି ଭୀମ ଭୋଇ ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ ଲେଖିଦେଲେ ସ୍ଥାବରୁ ସକଳ ଘଟରେ ପୁରୁଷ ମାନରେ ନୁହେଁ ସାନ ବଡ କରି, ସମସ୍ତଙ୍କ ଭିତରେ ଯୋଉ ଆତ୍ମା ଅଛି ସେ ସାନ ବଡ ହେଇକିରି ନାହିଁ, ଆତ୍ମା ସମାନ, ବୁଝିପାରୁଛନ୍ତି ନା? ନିଜର ରୁଚି ହଉଛି ଅଲଗା କିନ୍ତୁ ଆତ୍ମା ସମାନ ନାହିଁ। କରେଣ୍ଟଟା ଗୋଟେ, ହିଟର ଭିତରେ ପଶିଲେ ଗରମ ହବ, ଫ୍ରିଜ ଭିତରେ ପଶିଲେ ଥଣ୍ଡା ହବ, ହଁ କି ନାହିଁ? କରେଣ୍ଟଟା କିନ୍ତୁ ଗୋଟେ, କାମ ଦେଖେଇଲା ଦୁଇ ପ୍ରକାର, କାହିଁକି ଯନ୍ତ୍ର ଅନୁସାରେ କାମ। ତେଣୁ ମଣିଷ ଆମେ ଗୋଟେ, କିନ୍ତୁ ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି ମାଟିରେ ହାଣ୍ଡି ମାଠିଆ ଗଢିବାକୁ, ମତେ ଦାୟିତ୍ୱ ଦେଇଛନ୍ତି ଥଣ୍ଡା ଧରିକିରି ଦେଶ ଜଗିବାକୁ, କ୍ଷତ୍ରିୟ ଧର୍ମ ବ୍ରାହ୍ମଣକୁ ଦେଇଛନ୍ତି ଦାୟିତ୍ୱ ତୁ ପୂଜା କରିବୁ ବ୍ରହ୍ମ ଉପାସନା କରିବୁ, କିନ୍ତୁ ସବୁରି ଭିତରେ ଆତ୍ମା ହେଉଛି ସମାନ, ବୁଝିପାରିଲ ନା? ମୁଁ ଏ କଥା କହୁନି, ଆହୁରି ମଧ୍ୟ କହିଦେଲେ ଆମ ଓଡ଼ିଶାର ପଞ୍ଚସଖାଙ୍କୁ ଆପଣ ଚିହ୍ନିଛନ୍ତି, ଯେଉଁମାନେ ମାଳିକା ରଚନା କରିଛନ୍ତି, ଅଚ୍ୟୁତ ଅନନ୍ତ ବଳରାମ ଯଶବନ୍ତ ଜଗନ୍ନାଥ, ଇଏ ପଞ୍ଚସଖା ସାହିତ୍ୟର ଅନ୍ୟତମ ଅଚ୍ୟୁତାନନ୍ଦ ଗୋସ୍ୱାମୀ, ତାଙ୍କର କୈବଲ୍ୟ ଗୀତା, ଯେତେବେଳେ 1530-40 ଖ୍ରୀଷ୍ଟାବ୍ଦ ବେଳକୁ ଆମ ଓଡ଼ିଶାର ଗଜପତି ରାଜା କିଏ ଥିଲେ? ପ୍ରତାପ ରୁଦ୍ରଦେବ, କିଏ ଥିଲେ? ପ୍ରତାପ ରୁଦ୍ରଦେବ। ସେତିକି ବେଳେ ପଞ୍ଚସଖା ତାଙ୍କର ସାହିତ୍ୟ କୃତି, ତାଙ୍କର ଯୋଉ ନିଜ ଉପାସନା, ନିଜର ଯୋଉ ସାଧନାର ମାନେ ମହିମାକୁ ସେତେବେଳେ ସେ ପ୍ରକାଶ କରି ଶ୍ରୀ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଆସି ନୀଳାଚଳ ଧାମରେ ପହଞ୍ଚିଲେ, ତାଙ୍କଠାରୁ ବୈଷ୍ଣବ ଦୀକ୍ଷା ଗ୍ରହଣ କଲେ ପଞ୍ଚସଖା, ତାପରେ ସାଧନ ମାର୍ଗରେ ଆଗକୁ ଆଗେଇ। ସେତେବେଳେ ଜାତି ପ୍ରଥାଟା ବଡ ଥିଲା ଆମ ଓଡ଼ିଶାରେ, ଏବେ ବି ଅଛି, କିନ୍ତୁ କିଛି କିଛି ଯେତେବେଳେ ସଭ୍ୟତା ଆଗକୁ ଆଗକୁ ଆଗେଇଲାଣି, କିଛି କିଛି ମଣିଷ ଭିତରୁ ଜାତି ଭେଦଟା ନଷ୍ଟ ହେଲା ହେଲା, ଏବେ ବି ଅଛି, କନଜରଭେଟିଭ ମାଇଣ୍ଡରେ ଲୋକ ବହୁତ ସଂସାରରେ ଅଛନ୍ତି, କିନ୍ତୁ ଧୀରେ ଧୀରେ ଜାତି ପ୍ରଥାଟା ଉଠିବାକୁ ଗଲାଣି। ମହାତ୍ମା ଗାନ୍ଧୀ ଅସ୍ପୃଶ୍ୟତା ସମ୍ପର୍କରେ କେତେ ସ୍ଲୋଗାନ ଦେଲେ, ଲୋକ କଣ ତାକୁ ଗ୍ରହଣ କଲେ? ବିବେକାନନ୍ଦ କେତେ ଚେଷ୍ଟା କଲେ ପାରିଲେ? ଏଇଭଳି ଅନେକ ଘଟଣା ଘଟିଛି। ତେବେ ସଜନ ବୃନ୍ଦ, ଯେତେବେଳେ ପଞ୍ଚସଖା ସାହିତ୍ୟର ଲେଖକମାନେ ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରିଥିଲେ, ସାଧନା ଜାରି ରଖିଥିଲେ, ସେତେବେଳେ ମଣିଷ ଭିତରେ ମଣିଷ ପଣିଆକୁ ଦେଖିପାରିଲେନି, ସମସ୍ତେ ଜାତିଭେଦ କରି ଭାତୃତ୍ୱ ବଦଳରେ ଭାଇ ପ୍ରତି ଭାଇର ଶତ୍ରୁତା ରହିଲା, ସେତିକି ବେଳେ ସିଏ ଲେଖିଥିଲେ ଅନେକ ମାଳିକା। ସେ ମାଳିକା ପୃଷ୍ଠାରେ ସଜନ ବୃନ୍ଦ ସିଏ ଅନେକ ମାଳିକା ଅନେକ ପ୍ରକାରର ରଚନା କରିଛନ୍ତି, ଜାଣିଛନ୍ତି? ଗୌଡ ମାନଙ୍କ ପାଇଁ ଲେଖିଲେ ଗୋପାଳ ଉଗାଳ, ପଢିବେ ଅଚ୍ୟୁତାନନ୍ଦଙ୍କ ଲେଖା। କେଉଟ ମାନଙ୍କୁ ନିଚ ଜାତି କହିଲେ ସେ ଲେଖିଦେଲେ କୈବଲ୍ୟ ଗୀତା, ବୁଝିପାରୁଛନ୍ତି କଥା? ଆଦିବାସୀ ହରିଜନ ପୁରାଣ ରଚନା ହେଇଛି, ଏମିତି ଅନେକ ଲେଖା ହେଇଛି। ତେବେ ସେଥିରେ କୈବଲ୍ୟ ଗୀତା ମାଳିକାରେ ଅଚ୍ୟୁତାନନ୍ଦ ପଦେ ଲେଖିଥିଲେ, କହିଲେ ସମସ୍ତେ ଯେ ଏକ ଜାତି ମନ ମଧ୍ୟେ ଯାଉ, ସମସ୍ତେ ଯେ ଏକ ଜାତି ମନ ଅଚ୍ୟୁତାନନ୍ଦ ଗୋସ୍ୱାମୀ କହିଲେ ସମସ୍ତେ ଯେ ଏକ ଜାତି ମନ ମଧ୍ୟ ହେଇ ଯାଉ, ସଂସାର ଚଳିବା ପାଇଁ କରିଛି ବାଣିଜ୍ୟ। ମହାପୁରୁଷ ଅଚ୍ୟୁତାନନ୍ଦ କଣ ଲେଖିଲେ ମନ ଦେଇ ସାରିବେ, ପଛରେ ଯିଏ ଆସିବେ ତାଙ୍କୁ ଆପଣମାନେ ପୂର୍ବରୁ ବସିଥିବା ଲୋକମାନେ ବିଲକୁଲ ଚାହିଁବେ, ମତେ ଚାହିଁବେ, ଆପଣମାନଙ୍କର ମାନେ ଧ୍ୟାନଟା ଭାଙ୍ଗି ଯାଉଛି। ମୁଁ ଦେଖୁଛି ମଣିଷର ମନଟା ଗୋଟେ ନା ଦିଟା, ଗୋଟେ ଆଚ୍ଛା, ଗୋଟେ ହାତରେ ମୋଟରସାଇକେଲ ହ୍ୟାଣ୍ଡେଲ, ଆଉ ଗୋଟେ ହାତରେ ମୋବାଇଲ, ଆକ୍ସିଡେଣ୍ଟ ହେବାର ଚାନ୍ସ ଅଛି କି ନାହିଁ? ଅଛି। ଗୋଟେ ମନ ମୁଁ ଗୋଟେ କାମରେ ଲଗେଇବି ନା? ଆପଣ ଆଜି ମୋ କଥା ଶୁଣିବେ, ଅନ୍ୟ କାହାକୁ ଚାହିଁବେନି, ଆପଣ ତ ଶିବ ପୁରାଣ ପଢିଥିବେ, ହଁ କି ନାହିଁ? ଦକ୍ଷ ପ୍ରଜାପତି କାହିଁକି ତା ଯଜ୍ଞକୁ ଶିବକୁ ଡାକିଲାନି? କୁମ୍ଭମେଳା ପ୍ରୟାଗ ତୀର୍ଥରେ ସତସଙ୍ଗ ଚାଲିଛି, ସମସ୍ତେ ବସିଛନ୍ତି ଦେବା ଦେବୀ ଋଷି ମହର୍ଷି, ଯେତେବେଳେ ବସିଛନ୍ତି
ଭଗବାନ ଶିବ ଆନନ୍ଦରେ ଶୁଣୁଛନ୍ତି ବିଷ୍ଣୁଙ୍କର କଥା, ରାମଙ୍କ ଇଷ୍ଟ ଶିବ, ଶିବଙ୍କ ଇଷ୍ଟ ରାମ। ତେଣୁ ଇଷ୍ଟ ଦେବତାଙ୍କ କଥା ପ୍ରବଚନରେ ଶୁଣୁଛନ୍ତି, ଯେତେବେଳେ ଶୁଣୁଛନ୍ତି ଅଧା ଅଧି ବେଳକୁ ତାଙ୍କ ଶ୍ୱଶୁର ଆସିଲେ ଦକ୍ଷ ପ୍ରଜାପତି, ଅଧା ଅଧି ବେଳକୁ ଯେତେବେଳେ ସତସଙ୍ଗରେ ଆସିଲେ ତାଙ୍କୁ ଦେବାଦେବୀ ମାନେ ସବୁ ଠିଆ ହେଇକି ନମସ୍କାର କଲେ, କଣ ପାଇଁ ଶିବଙ୍କ ଶ୍ୱଶୁର, ସେ ସମ୍ମାନ ଯୋଗ୍ୟ। ତେଣୁ ତାଙ୍କୁ ସମସ୍ତେ ଯେତେବେଳେ ନମସ୍କାର କଲେ ଶିବ କିନ୍ତୁ ଆଖି ବନ୍ଦ କରି ବସିଛନ୍ତି, ଭଗବାନଙ୍କ ପ୍ରେମରେ ପ୍ରେମୀ ସିଏ ବି ଲୋକ ଆଖି ଖୋଲିଲେ। ଦକ୍ଷ ପ୍ରଜାପତି କହିଲା ଇଆ ଶ୍ୱଶୁର ବୋଲି ମତେ ସମସ୍ତେ ସମ୍ମାନ କଲେ, କିନ୍ତୁ ମୁଁ ଯାହାର ଶ୍ୱଶୁର ସେ ମତେ ସମ୍ମାନ ଜଣେଇଲାନି। ଏ ପାଉଁଶ ବୁଢା ବୈରାଗୀ ସନ୍ନ୍ୟାସୀ କି ମୁଁ ଗୋଟେ ଯଜ୍ଞ କରିକି ଯେ ନିମନ୍ତ୍ରଣ ଦେବି, ବୁଝିପାରୁଛ ନା? ତେବେ ଶିବଙ୍କର ଅସୁବିଧା ହେଲା ନା ଦକ୍ଷ ପ୍ରଜାପତିର ଅସୁବିଧା ହେଲା? ନିମନ୍ତ୍ରଣ ଦେଲେନି ଯେ ମଣିଷଟା ଛେଳି ମୁଣ୍ଡିଆ ହେଲା, ହଁ ହେଲା କି ନାହିଁ? ଆପଣମାନେ ଜାଣିଥିବେ ଏମିତି ଶିବଗଡ ପ୍ରହାର କଲେ ଯେ ଦକ୍ଷ ପ୍ରଜାପତିର ମୁଣ୍ଡ ଯାଇ ଯଜ୍ଞ କୁଣ୍ଡରେ ମୁଣ୍ଡ ଯାଇ ପଡିଲା କୁଣ୍ଡରେ, ବୁଝିପାରୁଛନ୍ତି ନା କଥା? ତେଣୁ ସଜନ ବୃନ୍ଦ ଶିବଙ୍କର କୌଣସି ଅସୁବିଧା ହେଇନାହିଁ। ତେଣୁ ଆପଣ ସତସଙ୍ଗରେ ଯେତେବେଳେ ବସିଛନ୍ତି ଆପଣ ମୋ କଥା ଯଦି ଶୁଣିବେ ଶିବଙ୍କ ଭଳି, ଶିବ ଶବ୍ଦର ଅର୍ଥ କାଲି କହିଥିଲେ ଜ୍ଞାନ, ଆପଣ ଶିବଙ୍କ ଭଳି ଜ୍ଞାନୀ ହେଇଥିଲେ। ଆଉ ଯଦି ଏପଟ ସେପଟ ହେବେ ଗଲା ଆକାଶର ଚନ୍ଦ୍ର ପୋଖରୀ ଜଳରେ ତା କିରଣ ପଡିବ, ଯଦି ପୋଖରୀ ଜଳଟା ସ୍ଥିର ଥିବ ଚନ୍ଦ୍ର ଗୋଲ ଥାଳି ପିଏ ଭଳି ଦେଖାଯିବେ, ଯଦି ପବନରେ ପାଣି ପୋଖରୀର ହଲୁଥିବ ତେବେ ଚନ୍ଦ୍ରଙ୍କ ପ୍ରତିବିମ୍ବ କାଉ କହିଲି ଛେଳି ମେଣ୍ଢା ଗଧ କୁକୁର ବିଭିନ୍ନ ପ୍ରକାର ଆକାର ପ୍ରକାର। ଆପଣମାନେ ଯଦି ସ୍ଥିର ଚିତ୍ତରେ ମୋ ମନ ମୋ କହୁଥିବା କଥାଟାକୁ ଶୁଣୁଥିବେ ତେବେ ହରି କଥା ସୁନ୍ଦର ଭାବରେ ଆପଣଙ୍କ ଭିତରେ ପ୍ରବେଶ କରିବ। ଯଦି ମନ ଦେଇକି ନ ଶୁଣିବେ, ରାସ୍ତାରେ ଗୋଟେ ସୁନ୍ଦରୀ ସ୍ତ୍ରୀ ଯାଉଥିବ ତାକୁ ହଜାରେ ଲମ୍ପଟ ପୁରୁଷ ଚାହାନ୍ତି, ହଁ କି ନାହିଁ? କଳିଯୁଗ ତମ ସ୍ତ୍ରୀ ଥାଉ ପଛକେ ତାକୁ ଟିକେ ଅନେଇ ଦେବ, ସୁନ୍ଦରୀ ସ୍ତ୍ରୀଟାକୁ ସମସ୍ତେ ଚାହିଁବେ, କିନ୍ତୁ ହଜାରେ ଲମ୍ପଟ ପୁରୁଷ ସୁନ୍ଦରୀ ନାରୀକୁ କୁଳବଧୂର ମର୍ଯ୍ୟାଦା ଦେଇପାରିବେ କି? କୁଳବଧୂର ମର୍ଯ୍ୟାଦା କିଏ ଦେବ? କେବଳ ତା ସ୍ୱାମୀ ନା, ହଁ କି ନାହିଁ? ବ୍ୟାଙ୍କ ଆକାଉଣ୍ଟରେ ନୋମିନି କଣ ଶହେ ଜଣଙ୍କର କି ଅଛି? ତା ହାତ ଧରିଲା ବାହା ହେଇଥିଲା ବାହା ସ୍ତ୍ରୀଟାର ନାଁଟା ବ୍ୟାଙ୍କ ଆକାଉଣ୍ଟରେ ନୋମିନି ରଖିବ ନା, ହଁ କି ନାହିଁ? ତେବେ ଆପଣମାନେ ବର୍ତ୍ତମାନ କୋଉଠି ବସିଛନ୍ତି? ଦେହର ସ୍ୱାମୀଙ୍କ ଦରବାର ଇଏ ନୁହେଁ, ଆତ୍ମାର ସ୍ୱାମୀ ଯିଏ ସେ ପ୍ରଭୁଙ୍କର ଇଏ ହଉଛି ଦରବାର। ତେବେ ଏଠି କାହା କଥା ଶୁଣିବ? ମହାପୁରୁଷ ଲେଖିଲେ ଲୋକଇଲି ଚାହୁଁଥିଲେ ଯିଏ ଭକ୍ତ ହେଇକିରି ସତସଙ୍ଗରେ ବସିବ ତା ମନ ରହିବ କେବଳ ଭଗବାନଙ୍କ କଥା, ଭଗବାନଙ୍କ କଥା କଥା, ଆଉ ଯେତେ କଥା ସବୁ ବୃଥା ଆଉ ବ୍ୟଥା, ବୁଝିପାରୁଛନ୍ତି ନା? ଭାଗବତ କହିଛନ୍ତି ବୋଲେ ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେ ସେହି ପ୍ରକାରେ ମୋର ମନ ତୋପାଦେ ରହୁ ଭଗବାନ। ବୋଲେ ସତୀ ନାରୀର ମନଟି ଯେମିତି ସ୍ୱାମୀ ପାଦ ତଳେ ସତସଙ୍ଗରେ ଯିଏ ବସିବ ଭକ୍ତ ହେଇକିରି ତା ମନଟି ଭଗବାନଙ୍କ କଥାରେ ଥିବ, ଭଗବାନଙ୍କ ପାଦରେ ଥିବ, ଆଉ ଅନ୍ୟ ମନସ୍କ ହେବେ? ଆଉ ଅନ୍ୟ ମନସ୍କ ହେବେ? ମନ ଧ୍ୟାନ ଦେଇ ମୋ କଥାକୁ ଶ୍ରବଣ କରିବେ। ତେବେ ସଜନ ବୃନ୍ଦ, ତେବେ ଅଚ୍ୟୁତାନନ୍ଦ ଗୋସ୍ୱାମୀ କହିଲେ, କହିଲେ ସମସ୍ତେ ଯେ ଏକ ଜାତି ମନ ମଧ୍ୟ ହେଜ ସଂସାର ଚଳିବା ପାଇଁ କରିଛି ବାଣିଜ୍ୟ। ଭଗବାନ ଏଗୁଡାକ ସବୁ ଛତିଶ ପାଟକ ଜାତି ଚାରିବର୍ଣ୍ଣ ଏସବୁ ନିର୍ମାଣ କରିବାର ଉଦ୍ଦେଶ୍ୟ ତାଙ୍କ ତିଆରି ସୃଷ୍ଟିରେ କୌଣସି ବାଧା ନ ହଉ, ସବୁ କାମ ସୁରୁଖୁରୁରେ ଏଇ ଉଦ୍ଦେଶ୍ୟରେ ଭଗବାନ ସମସ୍ତଙ୍କୁ ଗୋଟେ ଗୋଟେ ଦାୟିତ୍ୱ ଦେଇଛନ୍ତି। କୁମ୍ଭାର ମାଟି ଗଢିବ, କମାର ଲୁହା ପଜେଇବ, ସବୁ ଗୁଡାକ ଦରକାର ନା ସୃଷ୍ଟି ପାଇଁ? କୁମ୍ଭାର ଲୁହା କୁମ୍ଭାର ମାଟି ଗଢିବ,
कमार लुहा पचाइब धोबा लुहा काचिब भंडारी विष गाड़ी काटब हाड़ी बाहर बेले मंगल बाद्य बजेब एमती अनेक बढ़ई काठ कम करेक कम प्रभु सृष्टि अच्छी समस्त को दायित्व विभाग बंटन कर बुझी पार ना किए बड़ किए सान किए बड़ आए सान कही बड़ नुहंती कि कही सान नुहंती आजिकल लोक जाति गर्व करना मुझे तो अड़ुआ पड़ी मोर गोटे बैंक चाकरी करवा सांग सीए ट्रेनिंग अच्छी बापार देह खराब पड़ा मुझे प्राइवेट हाईस्कल थाए तेणु मोर समय बहुत कहला सांगे मेडिकल रही कौटे कटक एसबी मेडिकल ठीक अच्छे सांगर बापा सेवा कली सांग बापा किए मो बापा किए मऊसा सेवा कल ब्राह्मण लोक मो ना गाँ ना कहमी कि ना कहमी काले आपर्डिंग करेंगे सी भूल बुझे मत तेज कथा कौन जो अच्छी हठात कर रक्त दरकार पड़ा हठात कर रक्त दरकार पड़ा जो गो नहीं मिललानी बोल ब्लड बैंक रक्त ना मुझा कर चिंतार पड़गली सांग दायित्व देती वर्कआउट करें मन में चिंता न्यूरोलॉजी डिपार्टमेंट तौक आस महला ठाकुर को डाकू थाए गोटे रिक्सावाला बड़ पाठ डाकिला कहला किए रक्त नब मो पुअर फर्म फिल अप अच्छी 1200 टाँचा जी दब मु रक्त दे रक्तर पुणी ब्लड ग्रुप टा भी सुखी ना जाते ब्लड बैंक टेस्ट करदेली मिसीगला ब्राह्मण मेडिकल सेजरे मऊसा को पचार मऊसा रक्त दरकार रक्त मिली ब्लड ग्रुप मिशुची कि डम कहले कि धन मो बापा मोला बेल को जाति पचार सांगे सांगे से दिन डम लोकर रक्त को दिगला जीवन बंचला एवं भी सी बंचिक ब्राह्मण जातिर लोक जजमानिया काम करे सजन बंद रक्त टा देह भितर को गला जाति गलानी छुईले क्या जाति पड़े तेणु महापुरुष सुखानंद कहले समस्ते जे एक जाति मन मध्य संसार चलवाणिज्य संसार कमी सुरखुर सब सब डिपार्टमेंट रोक रही सब काम ठीक ठाक हम तेनाली संपर्क शुणा को जो इच्छा प्रकाश कर भाई भाई मानते सृष्टि आरंभ रहा